କ'ଣ କହିବେ ଫିଲ୍ମ ଦମନ ପାଇଁ ଆପଣଙ୍କୁ ପୁରସ୍କାର କରାଯାଇଛି ଏବଂ ଯଦି 3 ବର୍ଷ ହେଲା ପୁରସ୍କାର ବିତରଣ ହେଇପାରୁନଥିଲା, ବର୍ତ୍ତମାନ ପୁଣି ଥରେ ଦିଆଯାଉଛି। ଅନେକ ଅଭିନେତା ଅଭିନେତ୍ରୀ ପାଉଛନ୍ତି, ଆପଣଙ୍କୁ ମଧ୍ୟ ଶ୍ରେଷ୍ଠ ଅଭିନେତା ହିସାବରେ ବଛାଯାଇଛି। ସର୍ବପ୍ରଥମେ ଯେଉଁ ଯେଉଁମାନେ ବି ସମ୍ମାନିତ ହେଉଛନ୍ତି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣେଇବି। 3 ବର୍ଷ ହେଲାଣି ହେଇପାରୁନଥିଲା, ଏବେ ହେଇପାରିଲା। ସେଥିପାଇଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଏବଂ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ସବୁ ଜୁରି ମେମ୍ବର୍ସମାନଙ୍କୁ ଧନ୍ୟବାଦ ଜଣେଇବି। ଦମନର ନିର୍ଦ୍ଦେଶକ, ଦମନର ପ୍ରଯୋଜକ ଦୀପ ଭାଇ, ଦେବୀ ଭାଇ, ବିଶାଲ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋତେ ଯୋଗ୍ୟ ଭାବିଥିବା ପାଇଁ ଏଇ କ୍ୟାରେକ୍ଟର ପାଇଁ। ଦମନ ପଛରେ ସବୁଠୁ ବଡ଼ ହାତ ଥିଲା ଓଡ଼ିଶାବାସୀଙ୍କର, କାହିଁକିନା ଗୋଟେ ଭିନ୍ନ ଧାରାର ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ ଏବଂ କମର୍ସିଆଲି ହିଟ୍ କରେଇଲେ। ଦମନକୁ ନ୍ୟାସନାଲ୍ ଆୱାର୍ଡ଼ ଏବଂ ଏବେ ରାଜ୍ୟ ପୁରସ୍କାର ବହୁତ ବଡ଼ କଥା ଏବଂ ବହୁତ ଖୁସି ଲାଗେ। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି କହିବି ମୁଁ, ଆଗକୁ ଆହୁରି ଭଲ କାମ କରିବା ପାଇଁ। ବହୁତ ଖୁସି ଅଛି। ପୁରା ଟିମ୍ର, କେବଳ ବାବୁସାନ ମହାନ୍ତିଙ୍କୁ ନୁହେଁ, ଟିମ୍ର, ଦମନ ଟିମ୍ର ଆଉ ମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ପୁରସ୍କାର କରାଯାଉଛି ବିଭିନ୍ନ ବର୍ଗରେ। ଟିମ୍ର ଯାହାକୁ ବି ଆୱାର୍ଡ଼ ମିଳୁ, ଫିଲ୍ମଟା କମ୍ପ୍ଲିଟ୍ ହୁଏ। ସମସ୍ତଙ୍କୁ ନେଇକି ଗୋଟେ ଫିଲ୍ମଟା କମ୍ପ୍ଲିଟ୍ ହୁଏ। ଡିଓପି ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦ ହୁଅନ୍ତୁ, ପ୍ରତାପ ଭାଇ ହୁଅନ୍ତୁ, ଆମ କଷ୍ଟ୍ୟୁମ୍ ଯିଏ କରିଥିଲେ ସିଏ ବି ହୁଅନ୍ତୁ, ଏଣ୍ଟାୟାର ଗୋଟେ ଆୱାର୍ଡ଼ ବି ମିଳୁ ଫିଲ୍ମକୁ, କିନ୍ତୁ ସେଇଟା ଶ୍ରେୟ ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କୁ ଯାଏ। ଦୀପନ୍ବିତ ବି ବହୁତ ସୁନ୍ଦର କାମ କରିଥିଲେ ସେ ଫିଲ୍ମରେ। ତ ଫିଲ୍ମରେ ଛୋଟ ପାର୍ଟ ହଉ ପଛେ, ଏଣ୍ଟାୟାର ଶ୍ରେୟ ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ ଯାଏ। ତ ଦମନଟା ଗୋଟେ କଲେକ୍ଟିଭ୍ ଏଫର୍ଟ ଥିଲା, ଯୋଉଟା ସକ୍ସେସଫୁଲ୍ ହେଇପାରିଲା। ଏବଂ ଆଉ ଥରେ କହିବି ଯେ ଦମନ ହେଉଛି ଓଡ଼ିଶାବାସୀଙ୍କର ଫିଲ୍ମ, ସେଇଥିପାଇଁ ସେଇଟା ସକ୍ସେସଫୁଲ୍ ହେଇପାରିଲା। Thank you. Thank you.